କଥା ଯଦି ହୃଦୟ ଜିଣେ ଇତିହାସ ପାଲଟିଯାଏ। ନୀଳଗିରି ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଉଦ୍ବୋଧନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ନୀଳଗିରି ମହାବିଦ୍ୟାଳୟରେ ପୂର୍ବାହ୍ନ 11 ଘଟିକା ସମୟରେ ମହାବିଦ୍ୟାଳୟ ପରିସରରେ 47ତମ ବାର୍ଷିକ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ଯୋଗଦେଇ ପ୍ରଦୀପ ଉଜ୍ଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ନୀଳଗିରି କଲେଜର ପୂର୍ବତନ ପ୍ରାଧ୍ୟାପକ ତଥା ଫକୀରମୋହନ ୟୁନିଭର୍ସିଟିର ସିନେଟ୍ ସଦସ୍ୟ ଉମାକାନ୍ତ ଦାସ, ଅଧ୍ୟାପକ ଡକ୍ଟର କନକଲତା ହାତୀ, ମଧୁସ୍ମିତା ପଣ୍ଡା, ଅଧ୍ୟାପକ ଡକ୍ଟର ଏସ୍.କେ. ନାୟକ ମଞ୍ଚାସୀନ ରହି ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ କଲେଜର ଅଧ୍ୟକ୍ଷ ବୀରେଶ କୁମାର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ଏସ୍.କେ. ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ମଧୁସ୍ମିତା ପଣ୍ଡା ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଅଧ୍ୟାପକ ଏସ୍.କେ. ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ମହାବିଦ୍ୟାଳୟର ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ପ୍ରାଧ୍ୟାପକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସୁନ୍ଦର ଉତ୍ସବ, খুব কম উৎসব আমি অনুভব করু যেটি গোটে শৃঙ্খলতা থাকে। আজির উৎসবর সমবেত ছাত্রছাত্রী, অধ্যাপক, অধ্যাপিকা সমস্তে শৃঙ্খল ভাবে কথা গ্রহণ করুলে। এমিতি উৎসব কেবে কেবে আমি কম পাও, স্বল্প পাও। তো তেণু নীলগিরি কলেজর অধ্যক্ষ সহিত অধ্যাপক বন্ধু ছাত্রছাত্রী মু ধন্যবাদ জনাইবি যে সেমানে শৃঙ্খলার সহিত ଏ ଉତ୍ସବକୁ ସମାପନ କରିଛନ୍ତି। କଲେଜର ବାର୍ଷିକ ଉତ୍ସବର ଆବଶ୍ୟକତା କ'ଣ ରହିଛି? କଲେଜର ବାର୍ଷିକ ଉତ୍ସବର ଆବଶ୍ୟକତା ଅନେକ ଅଛି। କେବଳ ଆନନ୍ଦ ପାଇଁ ବାର୍ଷିକ ଉତ୍ସବ ଆୟୋଜନ ହୁଏ ନାହିଁ। ଆନନ୍ଦ ପଛରେ ଥିବା କାରଣ ମଧ୍ୟ ଅଛି ଯେ ଆମନ୍ତ୍ରିତ ଅତିଥି ବକ୍ତାଙ୍କର ଗୁଣାତ୍ମକ କଥା ପିଲାମାନେ ଯଦି ଗ୍ରହଣ କଲେ ସେ ଉତ୍ସବର ପ୍ରଥମ ସଫଳତା। ତେଣୁ ଏ ଉତ୍ସବର ଆଜି ସଫଳ ଏଇଥିପାଇଁ ପିଲାମାନେ ଶୃଙ୍ଖଳିତ ଭାବରେ ଅତିଥିମାନଙ୍କ କଥାକୁ ଗ୍ରହଣ କରିଛନ୍ତି। ଦ୍ୱିତୀୟ ଶୃଙ୍ଖଳା ଯେ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ନିଜ ପ୍ରତିଭା ଦେଖାଇଥିଲେ କଲେଜ ଭିତରେ, ସର୍ବସମ୍ମୁଖରେ ଆମେ ତାକୁ ସ୍ୱୀକାର କଲୁ। ସେମାନେ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଉତ୍ସବ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରେ, ପ୍ରତିଭାକୁ ପ୍ରୋତ୍ସାହନ କରେ। ତୃତୀୟତଃ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ମନରେ ଆନନ୍ଦ ଏବଂ ପିଲାମାନେ ଗୋଟିଏ ମୁହୂର୍ତ୍ତକୁ, ଉତ୍ସବର ମୁହୂର୍ତ୍ତକୁ ଅନୁଭବ ଅପେକ୍ଷା କରିଥାନ୍ତି, ସେ ଉତ୍ସବ ପୂର୍ଣ୍ଣାଙ୍ଗ କରନ୍ତି। ଯେ ଆମର 47ତମ ବାର୍ଷିକ ଉତ୍ସବ ହେଉଛି, ଏଥିରେ ମୁଖ୍ୟ ଅତିଥି ଥିଲେ ଆମର ସବ୍ କଲେକ୍ଟର ମ୍ୟାଡ଼ାମ୍ ଶୁଭଶ୍ରୀ ରଥ। ତାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ମିଟିଂ ଆରମ୍ଭ କରି ତାଙ୍କର ବକ୍ତବ୍ୟ ଦେଇ ସେ ଯାଇଛନ୍ତି। ଆମର ମୁଖ୍ୟ ବକ୍ତା ଆମର ପ୍ରଶାନ୍ତ ଭାଇ ଯେ ବାଲେଶ୍ୱରରୁ ଆସିଛନ୍ତି, କେବଳ ମୋର ଅନୁରୋଧ ରକ୍ଷା କରି ପିଲାଙ୍କୁ କିଛି ତାଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କଲେ। ଆଉ ଆମର ସମ୍ମାନିତ ଅତିଥି ଆମର ପୁରୁଣା ବନ୍ଧୁ ଡକ୍ଟର ଉମାକାନ୍ତ ଦାସ, ସେ ମଧ୍ୟ ସମ୍ମାନିତ ଅତିଥି ଆମକୁ ମାନେ ଆସିଛନ୍ତି ବୋଲି ଆମେ ଧନ୍ୟବାଦ ନିଜକୁ ଗ୍ରହଣ କରୁଛୁ। ଆଉ ଆମର ଆଡମିନିଷ୍ଟ୍ରେଟିଭ୍ ବର୍ଷର ଆଉ ଆମର ଆଜିର କାର୍ଯ୍ୟକ୍ରମ ଆମର ପିଲାମାନେ ବହୁତ ଶୃଙ୍ଖଳିତ ହିସାବରେ କାର୍ଯ୍ୟକ୍ରମ ତାଙ୍କର ଶୃଙ୍ଖଳିତ ହିସାବରେ ବସିଛନ୍ତି। ଆପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଆମର ପିଲାମାନଙ୍କ ଦ୍ୱାରା ତାଙ୍କର ୱାନ୍ ଆକ୍ଟ ପ୍ଲେ କମ୍ପିଟିସନ୍, ଡ୍ୟାନ୍ସ, ଏସବୁ ପିଲାମାନଙ୍କ ଦ୍ୱାରା ପ୍ରାୟୋଜିତ ଯାହା କାର୍ଯ୍ୟକ୍ରମ ହେବ। ଆଉ ଆମର ଶୃଙ୍ଖଳିତ ପିଲାମାନେ ସବୁ ବସିକି ଦେଖୁଛନ୍ତି, ଏତେବେଳେ ମିଟିଂକୁ ଉପଲବ୍ଧ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସେ ସମସ୍ତଙ୍କ ପିଲାଙ୍କର ଯେମିତି ତାଙ୍କ ମନରେ ଖୁସି ଥାଏ ଯେ ବର୍ଷ ଶେଷରେ ଲାଷ୍ଟ ଜାନୁଆରୀରେ ଫେବୃଆରୀରେ ଫାର୍ଷ୍ଟ ୱିକ୍ରେ ହେବ ବାର୍ଷିକ ଉତ୍ସବ, ଆମେ ପ୍ରାଇଜ୍ ପାଇବୁ। ଯେଉଁ ଇଭେଣ୍ଟରେ ସବୁ ଆମେ ଭାଗ ନେଇଥିଲୁ, ଆଉ ଗୋଟେ ସାଂସ୍କୃତିକ ଉତ୍ସବ ହେବ। ତେଣୁ ଆମେ ସେଇଟାକୁ ସମସ୍ତେ ସେ ପିଲାମାନେ ଯେମିତି ଆଗ୍ରହ ସହ ଅନେଇଥାନ୍ତି, ଆମେ ମଧ୍ୟ ସେମିତି ଆମର ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ହିସାବରେ ମୋର ମଧ୍ୟ ଗୋଟେ ସ୍ୱପ୍ନ ଯେ ମୋର ଶେଷ ସମୟରେ ମୁଁ ମଧ୍ୟ ଗୋଟେ ମାନେ ଏମିତି ଗୋଟେ ମନୋଜ୍ଞ ପରିବେଶରେ ସମସ୍ତଙ୍କୁ ଏକାଠି କରିକି ଗୋଟେ ଫଙ୍କସନ୍ କରିପାରିମି, ସେଇଟା ମୋର ଗୋଟେ ଉଦ୍ଦେଶ୍ୟ ଥିଲା। ଯାହା ମୁଁ ସଫଳ ହେଇଛି ଏବଂ ଆଗାମୀ ଦିନ ଭବିଷ୍ୟତ କ'ଣ କହିବ ଠାକୁରଙ୍କୁ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।